ରାଉରକେଲା ସ୍ଥାନୀୟ ଭଞ୍ଜ ଭବନରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସୁନ୍ଦରଗଡ଼ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ସୁବାସ ସି ଶ୍ରମିକ କଲ୍ୟାଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଥିଲେ। ବିକଶିତ ଓଡ଼ିଶାର ରୂପାନ୍ତରୀକରଣ ପ୍ରକ୍ରିୟାରେ କିଭଳି ଶ୍ରମିକମାନେ ଅଧିକରୁ ଅଧିକ ଉପକୃତ ହେବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଓ ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ବିଏସ୍ୱାଇ ଯୋଜନା ଲକ୍ଷ ଲକ୍ଷ ଶ୍ରମିକ, ଜନସାଧାରଣ ଓ ତାଙ୍କ ପରିବାର ଉପକୃତ ହେଉଛନ୍ତି ବୋଲି ସେ କହିଥିଲେ। ଏହି ସମ୍ମିଳନୀକୁ ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ଶ୍ରମିକ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସର୍ବନିମ୍ନ ମଜୁରୀ କ୍ଷେତ୍ରରେ ଏକକାଳୀନ 100 ଟଙ୍କା ବୃଦ୍ଧି ଏକ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଥିଲେ। ଓଡ଼ିଶା ବିଦ୍ୟୁତ ମହାସଂଘର ନେତା ରାଜୀବ ମହାନ୍ତି ଏବଂ ଅଲ୍ ଓଡ଼ିଶା ଅଟୋ ଟ୍ରାନ୍ସପୋର୍ଟ ୱାର୍କର୍ସ ମହାସଂଘର ସାଧାରଣ ସମ୍ପାଦକ ପ୍ରଦମନ ସାମଲ ଉଦ୍ବୋଧନ ଦେଇ ବିଦ୍ୟୁତ କର୍ମଚାରୀଙ୍କ ବୀମା ରାଶି ବୃଦ୍ଧି, ପରିବହନ ଶ୍ରମିକଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରିବାକୁ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ବୈଦ୍ୟନାଥ ଦାସ ଶ୍ରମିକଙ୍କ ଆର୍ଥିକ ଉନ୍ନତି ଏବଂ ରାଜ୍ୟର ବିକାଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏ କଥା ମୁଖ୍ୟମନ୍ତ୍ରୀ ଅନୁଭବ କରି ବିଭିନ୍ନ ବର୍ଗର ଶ୍ରମିକଙ୍କ କଲ୍ୟାଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଥିବା କହିଥିଲେ। କେନ୍ଦୁପତ୍ର କର୍ମଚାରୀଙ୍କ କ୍ଷେତ୍ରରେ କେନ୍ଦ୍ର ସରକାର ଜିଏସଟି ବୃଦ୍ଧି ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଅଧ୍ୟକ୍ଷତା କରି ଶ୍ରମିକ କଲ୍ୟାଣ ସହ ସମାଜର ଆର୍ଥିକ ଦୁର୍ବଳ ଓ ଅନଗ୍ରସର ଶ୍ରେଣୀ, ମହିଳା ସଶକ୍ତିକରଣ, ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ। ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ଶ୍ରମିକ ସଂଗଠନ ଯଥା ବିର୍ସା ମୁଣ୍ଡା ଶ୍ରମ ମଙ୍ଗଳ ସମିତି, ଜନଶକ୍ତି ନିର୍ମାଣ ଶ୍ରମିକ ସଭା, ଜନତା ମଜଦୁର ସଂଘ, ସୁନ୍ଦରଗଡ଼ auto workers association, Tata power employees union, ଜନଶକ୍ତି ନାରୀ କଲ୍ୟାଣ ମଞ୍ଚ ଏବଂ ସ୍କିମ୍ ୱାର୍କର୍ସ ସଂଗଠନର ସଦସ୍ୟ ଯୋଗ ଦେଇଥିଲେ। ଶ୍ରମିକଙ୍କ ନେତା ଓ ନେତ୍ରୀ ପ୍ରଶାନ୍ତ ମାଝୀ, ଗୌରୀ ମୁଣ୍ଡାରୀ, ଜଗନ୍ନାଥ ସାହୁ, ସୁନନ୍ଦା ନାଥ, ରବି କୁଜୁରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ଶ୍ରମିକ ନେତା ଆନନ୍ଦ ଚନ୍ଦ୍ର ମହାନ୍ତି, ରାଉରକେଲା ମଜଦୁର ସଭାର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ଦାସ, ସିଆର ନେତା ହେମନ୍ତ ବେହୁରିଆ, କେଦାରନାଥ ଦାସ, ଗଗନ ବିହାରୀ ସାହୁ, ଭୁବନ ବେହେରା, ଈଶ୍ୱର ଚନ୍ଦ୍ର ଭଞ୍ଜ, ବାବୁଲା ଦାସ, ଲିଜା ମହାରଣା ମଞ୍ଚାସୀନ ଥିଲେ। ସମ୍ମିଳନୀ ପରିଚାଳନାରେ କଳାକାର ସାହୁ, ସିଦ୍ଧେଶ୍ୱର ବଳ, ସନ୍ତୋଷ ନାୟକ, ରବିନାରାୟଣ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ପ୍ରମୋଦ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।